ସମସ୍ତେ କୁହନ୍ତି କିଛି ପାଇବା ପାଇଁ କଷ୍ଟ କରିବା ପଡ଼େ, ହେଲେ କିନ୍ତୁ ମୋ ଜୀବନରେ କଷ୍ଟ ହିଁ କଷ୍ଟ, କିଛି ପାଇବାର ଆଶା ହିଁ ନାହିଁ। ଯଦି ରହିବା ପାଇଁ ଚେଷ୍ଟା କରୁଛ ନା ତାହେଲେ ସବୁଦିନ ପାଇଁ ଚେଷ୍ଟା କର। ଏଇ ଦିନେ ଦୁଇ ଦିନ ଆସିବ ସେଗୁଡ଼ାକ ମୁଁ ବିଲକୁଲ ପସନ୍ଦ ନାହିଁ, ବୁଝିଲୁ। ଏମିତି ବି କିଛି ଲୋକ ଅଛନ୍ତି ନିଜ ଲାଇଫରେ ତିନି ଜଣ ରଖନ୍ତି। କାହିଁକି ଜାଣିଛ? ତାଙ୍କର ଡର ଥାଏ କାଳେ କିଏ ଛାଡ଼ିଦେବ। ମୋ ପାଖରେ ଆଉ 2 ଜଣ ତ ଅଛନ୍ତି, ସେମାନେ ତ ରହିବେ। ଆରେ ଭାଇ, ଆରେ ଭଉଣୀମାନେ, କେହି ରହିବେନି। ଲାଷ୍ଟରେ ତୁମେ ଏକା ହେଇଯିବ, କେହି ବି ପଚାରିବେନି। ସେଥିପାଇଁ ଯାହାକୁ ବି ହୃଦୟରୁ ଭଲ ପାଉଛ ନା, ଜଣକୁ ଭଲ ପାଅ, 3 ଜଣକୁ ନୁହଁ। ଗୋଟେ କଥା ମନେ ରଖିବ, ଯିଏ କହେ ନା କି ସମସ୍ତଙ୍କୁ ଛାଡ଼ିଦିଅ, ମୁଁ ତୁମ ପାଖରେ ସବୁଦିନ ରହିବି, ଦେଖିବ ଦିନ ଆସିବ ସେ ତୁମକୁ ଛାଡ଼ିକି ଚାଲିଯିବ, ଆଉ ସେଇଦିନ ତୁମ ପାଖରେ କେହି ନଥିବେ।